ରାତି ପାହିଲେ ଚନ୍ଦନ ଯାତ୍ରା, ଏପର୍ଯ୍ୟନ୍ତ ସଫା ହୋଇନି ବିନ୍ଦୁସାଗର। ଫେଲ ମାରିଛି ବିନ୍ଦୁସାଗର ସୌନ୍ଦର୍ଯ୍ୟକରଣ ଯୋଜନା। ଅସାମାଜିକଙ୍କ କବ୍ଜାରେ ଭୁବନେଶ୍ୱର ପୁଣ୍ୟସାଗର। ରାଜ୍ୟ ସରକାର ଏକାମ୍ର ବିକାଶ ଦିଗରେ ଚିନ୍ତା କରିବା ସହିତ ଲିଙ୍ଗରାଜ ମନ୍ଦିରକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେବାକୁ ଚାହୁଁଛନ୍ତି ସତ, ହେଲେ ଚାହିଁବା ଆଉ କାମ କରିପାରେ ଆକାଶ ପାତାଳର ଫରକ। କାମ ପୁରା ଶୂନ। ଆସନ୍ତାକାଲି ପ୍ରଭୁ ଶ୍ରୀ ଲିଙ୍ଗରାଜ ଓ ମା ଦୁର୍ଗା ଜଳ କ୍ରୀଡ଼ା କରି ଚନ୍ଦନ ଯାତ୍ରାରେ ବାହାରିବେ। 22 ଦିନ ଧରି ଏହି ଯାତ୍ରା ଚାଲିବ, ମାତ୍ର ଏଯାଏ ସଫା ହୋଇନି ବିନ୍ଦୁସାଗର। ଚାଲିଛି ସେପଟ ସାଇଡ୍ କଢ଼ାକଢ଼ି ଚାଲାଣି, ଆମର ଏପଟେ ବିଶେଷ କିଛି କାମ ନଥାଏ। ଉତ୍ତର ପାର୍ଶ୍ୱରେ ଯେଉଁପଟ ପ୍ରଭୁ ଯିବେ ଯେଉଁପଟ ପଟେ ସେଇ ବାଟ ପଟେ ଦଳ ସଫା ଚାଲିଛି, ଆଉ ହୁଏତ ଆଶା କରୁଛୁ କାଲି ନିଶ୍ଚୟ ସରିଯାଇପାରେ। ଏଇଟା ଗୋଟେ ପ୍ରଶାସନ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା। ବାରମ୍ବାର ଟେଣ୍ଡର ହେଉଥିବ, ଦଳ ସଫା ହେଉଥିବ, ତା ପରିଷ୍କାର ପରିଚ୍ଛନ୍ନତା ପାଇଁକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବ, କିନ୍ତୁ ଯଥା ପୂର୍ବଂ ତଥା ପରଂ ସରକାରଙ୍କର ଉଦ୍ୟମ ନାହିଁ। ତେଣୁ ଯାହାଫଳରେ ପ୍ରତିବେଳେ ବାହାଘର ବେଳେ ବାଇଗଣ ରୁଆ ନୀତି ଆପଣାଏ ମ୍ୟୁନିସିପାଲିଟି। ପ୍ରତିବର୍ଷ ଏଇ କାମ କରେ, ପ୍ରତିବର୍ଷ କିଛି ଲୋକ ଅସନ୍ତୋଷ ହୁଅନ୍ତି, ଯାନିଯାତ୍ରାରେ ବାଧା ଆସେ, ଏଇଟା ଗୋଟେ ସବୁଦିନିଆ ନୀତିଦିନିଆ ଘଟଣା ହେଲାଣି। ଏକାମ୍ର କ୍ଷେତ୍ରର ପୁଣ୍ୟ ସରୋବର ହେଉଛି ବିନ୍ଦୁସାଗର, ମାତ୍ର ସଞ୍ଚ ନଇଲେ ନିଶାଡ଼ି ଓ ଅସାମାଜିକଙ୍କ ପେଣ୍ଠସ୍ଥଳୀ ପାଲଟୁଛି ବିନ୍ଦୁସାଗର କୂଳ। ସେପଟେ ପୂଜା ସାମଗ୍ରୀର ଆବର୍ଜନା ସ୍ଥଳ ପାଲଟିଛି ବିନ୍ଦୁସାଗର, ଫଳରେ ଦିନକୁ ଦିନ ପର୍ଯ୍ୟଟକ ଏହି ପୁଣ୍ୟ ସରୋବରଠାରୁ ମୁହଁ ଫେରାଉଛନ୍ତି। ସେଠାକାର କର୍ପୋରେଟର ଯେବେଠାରୁ ଏ ବିଷୟରେ ଜଣାଇଥିଲେ, ସେଇଦିନ ସିଟି ଇଞ୍ଜିନିୟର ଯାଇକି ଘଟଣାସ୍ଥଳ ପରିଦର୍ଶନ କରିକି ଆସିଥିଲେ, ବିନ୍ଦୁସାଗରକୁ ଯାଇଥିଲେ, ଦେଖିକି ଆସିଥିଲେ, ଏବଂ ତା ପରଦିନଠାରୁ କାମ ଆରମ୍ଭ ହୋଇଛି ଡିୱେଡ଼ିଂର। ଆଉ ନିଶ୍ଚିତ ଭାବରେ ଆମର ଆସନ୍ତାକାଲି ସରିଯିବ ଏ କାମ, ଏବଂ ଠାକୁରଙ୍କ ଯେଉଁ ଚାପ ଖେଳ ସେ ଭଲ ଭାବରେ ହୋଇପାରିବ। ଏଠି ପ୍ରଶ୍ନ ଉଠୁଛି, କାହିଁକି ହୋଇପାରୁନି ବିନ୍ଦୁସାଗରର ଉନ୍ନୟନ? ବିନ୍ଦୁସାଗରର ସୌନ୍ଦର୍ଯ୍ୟକରଣ ପାଇଁ ଆସୁଥିବା ଅର୍ଥ କିଏ କରୁଛି ହଡ଼? କାହିଁକି ଏହି ପୁଣ୍ୟ ସରୋବର ପ୍ରତି ଦୃଷ୍ଟି ଦେଉନାହାନ୍ତି ରାଜ୍ୟ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ କୁମାରଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।